ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ଆପଣମାନେ ମତେ ଚିହ୍ନି ପାରୁଛନ୍ତି ତ? ମୁଁ ଆପଣଙ୍କର ସେଇ ମଗୁସୁର ରାଣୀ। ମନେ ଅଛି, କିଛି ଦିନ ପୂର୍ବରୁ ମୁଁ ଆପଣଙ୍କୁ କଣ କହିଥିଲି? ଆପଣମାନଙ୍କର ଆଶୀର୍ବାଦ ମତେ ଦରକାର ମଗୁସୁର ରାଣୀ ହବା ପାଇଁ। ଆଉ ଆପଣମାନଙ୍କର ଆଶୀର୍ବାଦ ପାଇଁ ଆଉ ଈଶ୍ୱରଙ୍କର କୃପା ପାଇଁ ମୁଁ ମଗୁସୁର ରାଣୀ ହେଇଯାଇଥିଲି, ଯୋଉଟା କି ୱିକଲି ମଗୁସୁର ରାଣୀ। ଆଉ ଆଜି ଜାଣିଛନ୍ତି କଣ ଅଛି? ଗ୍ରାଣ୍ଡ ଫିନାଲେ। ଆଉ କିଛି ସମୟ ପରେ ଆମର ଷ୍ଟାର୍ଟ ହେଇଯିବ। ମୁଁ ବହୁତ ଏକ୍ସାଇଟେଡ ଅଛି। ମୁଁ କଣ କହିବି, ଏତେ ପରିଶ୍ରମ କରିକି ଆସିଛି। ମୁଁ ରୋଷେଇ ଶାଳରେ ଯେତେବେଳେ ମୁଁ ରୋଷେଇ କରୁଥିଲି, ଶାଶୁ କହୁଥିଲେ, "ନାଇଁ ନାଇଁ, ତୁ ଏଇଟା କର, ତୁ ଏଇଟା ଶିଖେ, କାଳେ ଟାକ୍ସ ପଡିଯିବ।" ନଣନ୍ଦ କହୁଥିଲେ, "ଭାଉଜ, ଯାଇକି ଚିତା ପକାଅ, କାଳେ ଏଇ ଟାକ୍ସ ଟା ପଡିଯିବ।" ତ ଜଣା ନାହିଁ କଣ ହବ କଣ ନାହିଁ। ସବୁ ଈଶ୍ୱରଙ୍କ କୃପାରୁ ଯାହା ତାଙ୍କର ଇଚ୍ଛା ଥିବ। କାରଣ ମୁଁ ବି ଏଇ ଲାଇନକୁ, ଏଇ ମଗୁସୁରରେ ପାର୍ଟିସିପେଟ କରିବା ପାଇଁ ବହୁତ ଏକ୍ସାଇଟେଡ ଥିଲି, କିନ୍ତୁ ମୋ ପାଖରେ ବହୁତ ହର୍ଡଲ୍ସ ଥିଲା। ମୁଁ ଆସିପାରିବି କି ନାହିଁ ମୁଁ ଜାଣିନଥିଲି। ଖାଲି ମୋ ମନରୁ ମା ଲକ୍ଷ୍ମୀଙ୍କୁ, ମାନେ ଲକ୍ଷ୍ମୀଙ୍କୁ ମୁଁ ଏତିକି ଗୁହାରି କରିଥିଲି, "ମା, ତୁମର ଇଚ୍ଛା ଥିଲେ ମୁଁ ନିଶ୍ଚିନ୍ତ ଯିବି।" ଆଉ ମାଙ୍କ ଇଚ୍ଛା ଯୋଗୁରୁ ମୁଁ ଆସି ବି ଯାଇଥିଲି। ଆଉ ଜାଣିଛନ୍ତି, ମଗୁସୁର ରାଣୀ ବି ହେଇଯାଇଥିଲି। କିନ୍ତୁ ଏଥର ତ ଗ୍ରାଣ୍ଡ ଫିନାଲେ, ଜଣା ନାହିଁ କଣ ହବ। ସେଇଟା ତ ଈଶ୍ୱରଙ୍କ ଉପରେ ଭରସା। ଈଶ୍ୱର ଯାହା କରିବେ ଆଉ ଜଜେସ୍ ମାନେ ଯାହା କରିବେ, କିନ୍ତୁ ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିବି। ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ଯେ ମୁଁ ମୋର ଯୋଉ ମତେ ଯାହା ଟାକ୍ସ ମିଳୁ କି ମତେ ଯାହା କରିବାର ଅଛି, ମୁଁ ମୋ ବେଷ୍ଟ ଦେବି। ଆଉ ଆଗକୁ ତ ଭଗବାନ ଆଉ ଜଜେସ୍ ମାନଙ୍କର ମାନେ ଡିସିସନ ଉପରେ ସବୁ ନିର୍ଭର କରେ। ତ ଏଥରକ ବି ମୁଁ ଆପଣଙ୍କୁ ସେଇଆ କହିବି, ମତେ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ଯେମିତି ମୁଁ ଫାଇନାଲି ମଗୁସୁର ରାଣୀ ହେଇଯାଏ। ତ ଆପଣ ମାନଙ୍କର ଆଶୀର୍ବାଦ ମତେ ନିହାତି ଦରକାର। ଜୟ ଜଗନ୍ନାଥ। ପ୍ରଥମ ଗୁରୁ ସେ ପ୍ରତିଟି ଶିଶୁର, ସେ ହିଁ ଶିଖାଏ ପ୍ରଥମ ସଂସ୍କାର। ତା ଘର ସଂସାର ତା ପାଇଁ ବଳ, ପୁଣି ତା ବିନା ଘର ବି ଅଚଳ।